କୋରାପୁଟ ଲକ୍ଷ୍ମୀପୁରରେ ମ୍ୟାଲେରିଆ ଆତଙ୍କ। 4 ଦିନରେ 84 ଜଣ ଛାତ୍ରଛାତ୍ରୀ ମ୍ୟାଲେରିଆରେ ଆକ୍ରାନ୍ତ। ସ୍କୁଲକୁ ସ୍କୁଲ ବୁଲି ଛାତ୍ରଛାତ୍ରୀଙ୍କ ରକ୍ତ ପରୀକ୍ଷା କରୁଛନ୍ତି ଡାକ୍ତରୀ ଟିମ୍। ସତର୍କ ରହିବାକୁ ପରାମର୍ଶ ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋରାପୁଟର କାଶୀପୁର ପରେ ଏବେ ଲକ୍ଷ୍ମୀପୁର ବ୍ଲକରେ ମ୍ୟାଲେରିଆ ଆତଙ୍କ। ମ୍ୟାଲେରିଆରେ ଆକ୍ରାନ୍ତ ହେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଏବେ ସୁଦ୍ଧା 18ଟି ସ୍କୁଲର ପ୍ରାୟ 84 ଜଣ ଛାତ୍ରଛାତ୍ରୀ ମ୍ୟାଲେରିଆ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଏକ ଟିମ୍ ବିଭିନ୍ନ ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କ ରକ୍ତ ନମୁନା ସଂଗ୍ରହ କରିବା ସହ ଔଷଧ ପ୍ରଦାନ କରୁଛି। ଏବେ ଲକ୍ଷ୍ମୀପୁର ଡାକ୍ତରଖାନାରେ ଆକ୍ରାନ୍ତ ପିଲାଙ୍କ ଭିଡ଼। ଘରକୁ ଛୁଟିରେ ଯାଇ ଆଶ୍ରମ ସ୍କୁଲ ହଷ୍ଟେଲକୁ ଫେରିଥିବା ପିଲାଙ୍କ ମଧ୍ୟରେ ମୁଖ୍ୟତଃ ମ୍ୟାଲେରିଆ ଦେଖାଯାଉଛି। ତେଣୁ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବା ଯାଏଁ ଡାକ୍ତରଖାନାରେ ରହି ଚିକିତ୍ସିତ ହେବେ। ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ଦାୟିତ୍ୱ ନେବାକୁ ଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଚାରିଜଣ ପିଲାଙ୍କୁ ମେଡିକାଲ ଆଣିଲୁ। ଆଣିଲା ପରେ ତାଙ୍କ ବ୍ଲଡ ଟେଷ୍ଟ ହେଲା। ବ୍ଲଡ ଟେଷ୍ଟ ହେଲେ ତାଙ୍କ ମ୍ୟାଲେରିଆ ବାହାରିଲା। ମ୍ୟାଲେରିଆ ବାହାରିଲା ପରେ ଆମେ ତାକୁ ଡାକ୍ତର କହିଲେ ଆଡମିଟ କରିବାକୁ। ଆଉ ଏବେ ତ ସରକାର କହିଛି ଦୁଇ ଦିନ ରଖିଲା ପରେ ପିଲା ସୁସ୍ଥ ହେଲା ପରେ ଛାଡିବା ପାଇଁ। ଏବେ ସାଲାଇନ୍ ଫାଲାଇନ୍ ପିଲାଙ୍କୁ ଦିଆ ହେଇଛି। ପିଲା ବି ସୁସ୍ଥ ଅଛନ୍ତି। ଆମ ସ୍କ୍ରିନିଂ ଚାଲିଛି। ସ୍କ୍ରିନିଂରେ ସବୁ 16 ସ୍କୁଲ ଆମେ କଭର କରିସାରିଲୁଣି। ସେଥିରେ ଟୋଟାଲ ବାହାରିଛନ୍ତି 82 କେସେସ ପଜିଟିଭ। ସେଥିରୁ 64 ଜଣ ଫାଲ୍ସିଫରମ୍ ଗ୍ରୁପ ମ୍ୟାଲେରିଆ, 13 ଜଣ ଭାଇବାକ୍ସ ମ୍ୟାଲେରିଆ ମିକ୍ସ ବାହାରିଛନ୍ତି 5 ଜଣ। ତାଙ୍କୁ ସବୁ ଟ୍ରିଟମେଣ୍ଟ ଦିଆହେଉଛି। ରାଜ୍ୟରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଘରୁ ହଷ୍ଟେଲକୁ ଫେରୁଥିବା ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ବହୁ ପିଲାଙ୍କଠାରେ ଲକ୍ଷଣବିହୀନ ମ୍ୟାଲେରିଆ ଚିହ୍ନଟ ହେଉଛି। ସ୍କୁଲ ହଷ୍ଟେଲ ପରିସର ସଫାସୁତୁରା ରଖିବା, ହଷ୍ଟେଲରେ ରାତିରେ ପିଲାମାନେ ମଶାରି ଟାଙ୍ଗି ଶୋଇବାକୁ ପରାମର୍ଶ ଦିଆଯାଇଛି। ସେପଟେ ଆଖି ଧରା ନେଇ ଅଭିଭାବକମାନେ ସଚେତନ ରୁହନ୍ତୁ। ଆଖି ଧରିଥିଲେ ପିଲାମାନେ ସ୍କୁଲ ନ ଯାଆନ୍ତୁ। ଆକ୍ରାନ୍ତଙ୍କୁ ଆଇସୋଲେସନରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମ୍ୟାଲେରିଆ ଟିକେ ବଢ଼ିଛି। ପିଲାମାନେ ସବୁ ଯେଉଁ ଯାଇଥିଲେ ଗାଁକୁ ସବୁ ହଷ୍ଟେଲକୁ ଫେରୁଛନ୍ତି ବର୍ତ୍ତମାନ। ତାଙ୍କ ସବୁ ଟେଷ୍ଟ କରାହେଉଛି। ଟେଷ୍ଟରେ କିଛି ବେଶୀ ଆସିମ୍ପ୍ଟୋମାଟିକ୍ ମ୍ୟାଲେରିଆ ବାହାରୁଛି, ମାନେ ଜ୍ୱର ନାହିଁ କିନ୍ତୁ ମ୍ୟାଲେରିଆ ବ୍ଲଡ୍ ଟେଷ୍ଟରେ ପଜିଟିଭ୍ ଆସୁଛି। ଏବଂ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ମୁଁ କହିବି, ତଥାପି ଆମେ ସାବଧାନ ଅଛୁ। ଯାହାର ଜ୍ୱର ଲକ୍ଷଣ ପ୍ରକାଶ ପାଉଛି ତାକୁ ହସ୍ପିଟାଲ ଆଡମିସନ୍ କରି ଚିକିତ୍ସା କରିବାକୁ କୁହାଯାଇଛି। ଏବଂ ସ୍କୁଲ ହଷ୍ଟେଲମାନଙ୍କରେ ବି ସେମାନେ ମଶାରି ଟାଙ୍ଗିବାକୁ କୁହାଯାଇଛି। ତାଙ୍କ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏନ୍ଏମ୍ ମାନେ ବ୍ୟସ୍ତ ଅଛନ୍ତି। ହେଲ୍ଥ ଟିମ୍ ଯାଉଛି, ଚାଲିଛି, କିନ୍ତୁ ଆହୁରି ପଦକ୍ଷେପ ବି ଆମେ ପ୍ଲାନ୍ କରିଛୁ। ପ୍ରତିବର୍ଷ ଏହି ସିଜିନ୍ରେ ଆଖିଧରା ବି ବ୍ୟାପେ, ଯେହେତୁ ବର୍ଷା ଆରମ୍ଭ ହେଲେ ଥଣ୍ଡା ଜ୍ୱର ଆଖିଧରା ଏସବୁ ବ୍ୟାପେ। ତେଣୁ ତା ପାଇଁ ମେନ୍ ଜିନିଷ ହେଉଛି ଯାହାକୁ ଇନଫେକ୍ସନ୍ ହେଲା ତାକୁ ଆଇସୋଲେଟେଡ୍ କରିବା ଦରକାର। ଯାହାକୁ ଆଖି ଧରିଲା ସିଏ ସ୍କୁଲକୁ ଯିବନି, ଘରେ ରହିବ ଏବଂ ତାର ଚିକିତ୍ସା କରିବ, ଡାକ୍ତରଙ୍କୁ ଦେଖେଇବ ଏବଂ ଚିକିତ୍ସା କରିବ, ଯାହାଫଳରେ ଅନ୍ୟମାନଙ୍କୁ ବ୍ୟାପିବନି। କୋରାପୁଟରୁ ବଂଶୀଧର ହାଲୱାଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।